मोटर बोर्ड देला इसारे डाल खाना बोली आमी बोले पानी नहीं कहीं सारे डाल पानी बोली का पानी बोले जुआ रसा ଭଲ ଅଛି ଏତା ମୁଇ ଇଆଡ଼େ ଯାଇଥିଲି ତମକୁ ଦେଖିଲି ସାତ ଲୋକ ବସିକି ଖାଇଟା କରଲାଇନି ବୋଲିକି ତମକୁ ଦେଖି କରିବା ଡାଇଲେ ଦିଦି ଧାନ ଖାଇଟା ମନ ସାରି ଗଲା ବୁଦ ପାଣି ନାଇଁ ଏବେ କେନ୍ତା ଖାଲି କେନ୍ତା ରହିଛି ବନ୍ଧ ତ ପାଣି ନାହିଁ ସାରିଦାର ଖାଲି ନା ହୋଇ ପାଣି ନାହିଁ ବୋଲି ଆମେ ଖାତା ହୋଇଲୁଣି ବସିକାରି ସାତ ଲୋକ ରୁଣ୍ଡିକାରି ଡାବୁ ଅନେକ ନାହିଁ କୁଲି ନାହିଁ ବୁତି ନାହିଁ ବୋଲି ବସିଲୁ ଆସୁ ଆଚ୍ଛା ତମର ସାରଦାଲ କରା ମାନେ ପାଣିର ସୁବିଧା ନାହିଁ ବୋଲାସନି ତେବେ ତୁମେ ଛତୁ ଚାଷ କରା ଛତୁ ଚାଷ ତ ନା ଜାଣୁ ଛତୁ ଚାଷ କି ନାଇଁ ଏତା ପାଣି ମିଶା ଜବର ଖର୍ଚ୍ଚ ନା ହୁଏ ଆଉ ଘରେ ବସି କରି କରବାର ଅଛି ନାଇଁ ତ ଦିଦି ପଚାରିଲୁ ଆସୁ ସାତି ଚାଷ କରବାଟା ଶିଖାଇ ଦିଆ କେନ୍ତା କରବାର ହେଲେ ହଁ ମୁଇଁ ଶିଖାଇ ଦେବି ଏ ଛତୁ କରିବା ପାଇଁ କି ନାଇଁ କେତେଟା ଜିନିଷ ଦରକାର ଖାଇ ଖାଇ ଜିନିଷ ଦରକାର ଛତୁ କରିବା ପାଇଁ ବି ଚାରିଟା ଜିନିଷ ଦରକାର ଚାରି ମୁଟା ପିରି ଛତୁ ବଟଲ ଗୋଟେ 20 kg ଜରି ଗୋଟେ ଆରି ଗହମ 100 g ତୁମର କାଜେ ପ୍ରଶ୍ନ ଡିଙ୍ଗରି ଛତୁ ଚାଷ କରବାକେ ହେଲେ ଆମକେ କାଇ କାଇଟା ଲୋଡା ଡିଙ୍ଗରି ଛତୁ ଚାଷ କରବାକେ ହେଲେ ଆମକେ ପିଆଲ 3 ମୁଟା ଛାତି ବିହନ ଗୋଟେ ବୋତଲ ସିଝା ଗହମ 100 g ଜରି ଗୋଟେ ଇଲା ଗୋଟେ ଏତକି ଜିନିଷ ଦରକାର ହେସି ଆମେ ଯେନ୍ 4 ମୁଟା ପିରି ଆଣିଲୁ କି ନାଇଁ ସେ ପିରିକେ ଆଗତୁ ଧରିକରି ଫାପଡ଼ି ଦେବାର ଫାପଡ଼ି ଦେଇ ସାରିଲା ପରେ ଯେନ୍ ଗୁଣ୍ଡ ପିରି ବାହାରିସି ସେ ଗୁଣ୍ଡ ପିରିକେ ଅଲଗା କରିଦେବାର ଆର୍ ଯେନ୍ ଡୁଲ ପିରି ସେ ପିରିକେ ନେଇକି ଆମେ 1.5 ଇଞ୍ଚ ଲା କାଟବାର ଆମେ ତ ସେ ସବୁ ପିରି କାଟି ସାରିଦେଲୁ କି ନାଇଁ ସେ ପିରିକେ ଏବେ ଗୋଟେ ହାଣ୍ଡି ତାନୁ ପାଣି ଆଣିକରି ହାଣ୍ଡି ତାନୁ ହଉ କି ବାଲ୍ଟି ତାନୁ ହଉ ପାଣି ଆଣିକରି ତାକେ ସେ ପିରିକେ ପୁରେଇ ଦେବାର ସେ ପିରି ପୁରେଇ ଦେଲେ ସରି ଭିତରେ ରହିଲା ସେ ମାଟିକି ଧୂଳି ପରାଟା ମାନେ ଭିତରେ ଉଠି ଯାଇଛି ଆର ଯେନ୍ ଭଲ ପିରିକେ ଆମେ ଛାଣିକରି ଆଣବାର ପିରିକେ ଆମେ କି ନାଇଁ ସେ ହାଣ୍ଡି ତାନା ଗୋଟେ ଘଣ୍ଟା ଯାକ ବୁଡ଼େଇ ଦେବାର ପିରି ଗୋଟେ ଘଣ୍ଟା ହେଇଗଲା ବା ତା ଆକେ ନାଇକି ଏବେ ଆମେ ଛାଣି ଦେବେ ଏଇଟା ତ ଛନା ଛନି ସରିଗଲା କି ନାଇଁ ତା ଏବେ ଆକେ ନେଇକରି ଗୋଟେ ହାଣ୍ଡି ତାନେ ଗରମ ପାଣି ଲୋ ବସେଇ କରି ସିଝେଇ ଦେବୁ ଯେଉଁ ନା ବାହାରିଲା ଯାକ ଆଉ ତା ଆମେ ତ ପିରିକେ ସିଝାଇ ସାରିଲୁ ସିଝାଇଲୁ ଆରି ଛାଣିଲୁ କି ନାଇଁ ଏବେ ଏଇଟା କି ନାଇଁ ଶୀତଲା ଲୋ ନେଇକରି ଶୁଖାଇ ଦେବେ ଏଠି ପାଣି ଦେଲେ ନାଇଁକି ସେଟା ନସି ଯାଇଛି ଖୁଞ୍ଜି ଯାଇଛି ଏଇଟା କି ନାଇଁ ଏଟା ଏଇଟା ଶୁଖାଇବାର ଏମିତି ଶୁଖାଇଲେ ପାଣି ଅଛି କି ନାଇଁ ଏଇଟା ପାଣି ଶୁଖିଲା ଯାକୁ ଆମେ ଏଠି ଶୁଖାଇବାକୁ ପଡ଼ୁଛି ବେଲେ ଏମିତି ପାଣି ଦେଲେ ନସି ଯାଇଛି ଯେ ହେଲେ ଆମେ ଯେତେବେଳେ ଏଇଟା ଶୁଖ୍ସି କି ନାଇଁ ଶୁଖିଲା ହେଲେ କେନା ଜାଣିବାର କି ଏମିତି ଏମିତି ହାତ ଦେଲେନି କି ଏଠି ପାଣି ନ ଲାଗେ ହାତେ ଏବେ ପାଣି ଲାଗିଲାନି କି ନାଇଁ ସେଟା ଶୁଖିଲେ ସେଟା ପାଣି ନ ଲାଗେ ହାତେ ହାତ ସେ ପିରି ଶୁଖିଲା ଯାକୁ କି ନାଇଁ ଏବେ ଆମେ ମଝି କେନ୍ଦା କରି ବାହାର କରିବାଟା ମୁଁ ସେଟା ଶିଖାଇ ଦେବି ଦେଖାଇ ଦେବି ଏଇଟା କି ନାଇଁ ଛତୁ ବିହନ ଏ ଛତୁ ବିହନ କି ନାଇଁ ଖାଚ ଭିତରେ ଅଛି କି ନାଇଁ ହେଲେ ଏଇଟା କେନ୍ଦା କରି ବାହାର କରିବାର ମୁଁ ତମକୁ ଦେଖାଇ ଦେବି ଏ ଛତୁ ବଟଲ କି ନାଇଁ ଏ ଭିତରେ ପୁରେଇ ଦେଉ ଆରେ ଭାଙ୍ଗ ଏ
ଏବେ କାଚ ମନ୍ କେ ନାଇଁ ବାହାର କରିଦେବୁ ବେ କାଚ ଗୁଣ୍ଡ ମନ୍ ଲାଗଲା ଅଛି କି ନାଇଁ ଏ କପାତା ନାଗ ଏଟା ବାହାର କରିଦେଲେ ଝଡି ଯାଇଛି ନହେଲେ ହାତ ପାଇସି କି ନାଇଁ ଗୁଣ୍ଡ ମନ୍ ସବୁ ଏମିତି ପାପଡ଼ ପାପଡ଼ କଲେ ଝଡି ଯାଇଛି ଯେନ୍ ମଞ୍ଜି ମାନେ ଏମିତି ଏଇଟା ଅଛି କି ନାଇଁ ଯେନ୍ ଧଳା ନାଇଁ ଏଇ ମଞ୍ଜି ମାନେ କିନ୍ତୁ ଛତୁ ନା ହୁଏ ଏଇଟାକୁ ଆମେ ବାହାର କରିଦେବୁ ଏମିତି ଏଇଟା ବାହାର କରିଦେବୁ ଆମେ ଆକେ ଗୁଣ୍ଡ ମୁଣ୍ଡ କରିଦେବା ଆତା ଏଇ ତ ତମେ ଛଡ଼ାଇଥିବୁ ଏଇଟା ତୁ ନେ ଗହମ କେ ନେଇକି ସିଝାଇ କରି ଆନ ଯା ପିରି ତ ଶୁଆଇ କରି ବଡ ପରେ ଗଲାନି ଯୋଉ ସେ ପିରିକି ଆଣିକରି ବନାଇବାର ସେ ଛତୁ ବିହନଟା ଡର କଣ ବାନ୍ଧି ଦେବୁ ଏଠି ଏଠି ପେ ଜରି ଡର ବାନ୍ଧିବା ହାଁ ଏବେ ଜରି ବାନ୍ଧି ସାରିଲୁ ବାନ୍ଧି ସାରିଲା ପରେ ଟିକେ ଉଲଟା କରିଦେବା ଏମିତି ଉଲଟାଇ ଦେବା ଏମିତି ଉଲଟାଇ ଦେଇକରି ତଳେ ସମାନ ଏମିତି ସମାନ କରି ସଙ୍ଗାଇବା ହାଁ ଝରି ତଳେ ସମାନ ଆସିକି ନାଇଁ ଏବେ ଆମେ ଏଇ ମଞ୍ଜିକୁ ପକାମେ ଏତେ ତ ମଞ୍ଜି ପକାଇ ଦେଲୁ ଏ ମଞ୍ଜି ପକାଇ ଦେଲା ପଛକି ଏବେ ପିଆଲ କେ ଆମେ ପକାଇ ପାରିବେ ହାଁ ପିରି କି ନାଇଁ ଏ ଭିତରେ ପବନ ନରେଲା ପରେ ଏମିତି ଆଣ୍ଟୁଆ ହେଲା ପରେ ଏମିତି ଚାପି ଚାପି କରି ପକାଇବାର ହେ ଏବେ ଆମେ ନେଇକି ଛତୁ ମଞ୍ଜିକେ ପାଲି ପାଲି ଦେବାର ମଜା ଖଣ୍ଡେ ନ ଦେବାର ହେ ଗୋଟେ ଥର ମଞ୍ଜି ପକାଇ ଦେଲୁ କି ନାଇଁ ଏବେ ଆରି ସିନ୍ଦାରି ପିରି ପକାଇବା ପଡ଼ସି ସେ ପିରି ପକାଇକରି ଆରି ତାର ଉପରେ ମଞ୍ଜି ଦେବାର ଅଛି ଏଥିରେ ପିରି ପକାଇଲା ବେଳେ କି ନାଇଁ ଚାରି ବିଟ କିନ୍ଦ୍ରାଇ କିନ୍ଦ୍ରାଇ କରି ପକାଇଲେ ସମାନ ହେଇଛି ସବୁଆଟେ ହଁ ମଝିରେ ମଝିରେ ଏମିତି ଲୋକ ଚାପି ଦେଇଥିବେ ବାର ନହେଲେ ଭିତରେ ପାଙ୍କା ରହିଲେ ପବନ ରହିଛି ଏବେ ଆରିକି ନାଇଁ ଏବେ ପିଆଲ ପକାଇବାର ଅଛେ ଏ ଜରି ଭସେଇଲା ଯାକୁ ଏନ୍ତାରି କରିକରି ପକାଇବାର ଜରି ଭସେଇଲା ଏବେ ତ ଏଇ ଜରି ଲ ଭର୍ତ୍ତି ହେଇଗଲା କି ନାଇଁ ଏବେ ସରାସରି ମଞ୍ଜି ଦେଇକରି ତାର ଉପରେ କି ନାଇଁ ଜରିକେ ବାନ୍ଧି ହୁଏ ସବୁ ମିଶାଇକରି ବାନ୍ଧିବ ହଁ
ଏଇଟା ଦହିଗଲା କି ନାଇଁ ଏବେ ଆର ପବନ ଯିବା ଆଇବା ପାଇଁ ଏମିତି ଗୋଟେ ଲାପଣା କରିଦେବା ଏଇଟା ହେଇଗଲା ଯେ ଦିଦି ଏମିତି ତାନ ସାଥି ବାଛିବେ ଇତି ଆଛୁ ତୁ ବାଛି ଯେ ତା ଇଟା ହେଲା କି ନେଇକରି ଗୋଟେ ଅନ୍ଧାର ଘରେ ରଖିଦେବା ଅନ୍ଧାର ଘରେ 20 ଦିନ ଯାକ ରଖବା 20 ଦିନ ରହିଲା ପରେ ନେଇକି ଇଜରି ଭିତରେ ଅଧବ ଧବ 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 କରି ରହିଛି 20 ଦିନ ପଛରେ ଧବ ହୋଇଯାଇଛି ଧବ ହୋଇଲା ପଛରେ ନେଇକି ଇଜରିକୁ ବାହାର କରିଦେବା ବାହାର କରିଦେଇ ସାରିଲା ପରେ ଏମିତି ଓଳେଇ ଦେବା ଓଳେଇ ଦେଇକରି ସଞ୍ଜ ସକାଳେ କାକର ପାଣି ଗୁଲା ଛିଚି ଦେବା ତୁ କରିବା କି ନାଇଁ ଜବରଦା ନ ଲାଗେ ପିରି ଗୋଟେ 10 ଟଙ୍କାର 4 ମୁଠା ଆରି ଛତୁ ଗୋଟେ 30 ଟଙ୍କା ଗୋଟେ କାଚ ଆରି ଗହମ ଗୋଟେ 10 ଟଙ୍କାର ଆରି ଜରି ଗୋଟେ 10 ଟଙ୍କା କେତେ ହେଲା କି 60 ଟଙ୍କା ହେଲା କି 60 ଟଙ୍କା ଖର୍ଚ୍ଚ କଲେ ଇଏ ଗୋଟେ ବେଡ୍ ତା ନା କି ନାଇଁ 4 କେଜି ଛତୁ ବାରସେ 4 କେଜି ଛତୁକୁ 100 ଟଙ୍କା ହେଲା କେଜି କି ନାଇଁ 100 ଟଙ୍କା ହେଲା କେଜି ବିକିଲେ କେତେ କହିଲାନି କି 400 ଟଙ୍କା ମିଳିଲା କି ନାଇଁ 400 ଟଙ୍କା 60 ଟଙ୍କା କାଟିଦେଲେ ସେଠି କେତେ ହେଲା ବୈଶୀ ଆମକେ 340 ଟଙ୍କା 60 ଟଙ୍କା ଖର୍ଚ୍ଚ କରି ନପାରା ଯେ তোমার কাজে প্রশ্ন ডিঙ্গরি ছতু থানে আমকে কেতেক লাভ মিলসি ডিঙ্গরি ছতু গটেক বেড থানে 60 টঙ্কা খরচ হেসি আর গটেক বেড থানে 4 কেজি ছাতি ভারসি যার ডাবু 400 টঙ্কা মিলসি তেবে আমকে 340 টঙ্কা লাভ মিলসি ছতু বনাই দিলে আছে কি নাই সেটা হইলে আছে হ্যাঁ হইলে আছে তাহলে আন তো কেত দিন হইলা বউ বনাই করে 18 দিন হইলানি দেখা মা আতা এটা নাকি 18 দিন হইলা কি নাই এবিটা লব ধব ধব দিসলানি এটা 20 দিন যাক কি না এটা সব বাড়ে ধব হয়ে যাইছে ধব হয়ে গেলে 20 দিন পশি জোরকে বার করতে পার এটা বেটি করে কেতদিন হইলা তো 6 দিন হইলেন 6 দিন হইলানি এ বেটি করি কি নাই 6 দিনকে 20 দিন পরে বেটি দেলা আর ডোর বাঁধি ওলাই দেলা ওলাই দেলা আর সঞ্জে সকাল কাকর পান দেলানি 6 দিনকে দেখা কেতে ছতু বারলা আছে দিদি আমি দুইটা গোট শিখাই দিলু 2 পয়সা লাভ খারবু এবার গাড়ি রাইবা রাইহারি আমি তুরি কাটবু খুলি নাই বুদ্ধি বুদ্ধি নাই এটা আমি শিখলু হ্যাঁ এবার তো তুমি তো শিখলাস পা তো ঘরে বসে বসে রেলাস এবার কি নাই সেটা তুমি বনাই করে 2 পয়সা আমি সব বিক্রি করি খা লাভ করা আরে সব লোকমানকে শিখাই দিয়াস জুহার জিবি